ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆପଣମାନେ ଜାଣିଥିବେ ଆମ ଦେଶରେ ପୂର୍ବରୁ କମ୍ ବୟସରୁ ପୁଅ ଝିଅମାନଙ୍କର ବିବାହ କରି ଦିଆଯାଏ, ଯାହା କିଛି ମାତ୍ରାରେ ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବିବାହ କରିବାର ବୟସ ବଢ଼ି ଚାଲିଛି। କିଛି ଲୋକମାନେ ଏମିତି କହିଥାନ୍ତି କି କମ୍ ବୟସରୁ ବିବାହ କରିଲେ ପୁଅ ଆଉ ଝିଅ ଜଲ୍ଦି ଦାୟିତ୍ୱବାନ ହୋଇଥାନ୍ତି ଏବଂ ଝିଅ ପ୍ରେମ ଚକରରେ ପଡ଼ିବା ପୂର୍ବରୁ ବିବାହ କରିଲେ ବିଶ୍ୱସନୀୟ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ବିବାହ ପୂର୍ବରୁ ଝିଅମାନେ କେତେଥର ପ୍ରେମ କରିସାରିଥାନ୍ତି ଦେଖିବାକୁ ଗଲେ ଏହି କଥା ବିଲକୁଲ ଠିକ୍ ଅଟେ। ପୂର୍ବରୁ ଝିଅମାନଙ୍କ ପାଠପଢ଼ା ଉପରେ ଧ୍ୟାନ ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ଅଧିକ ଧ୍ୟାନ ଦିଆଯାଉଛି। ତେବେ ଚାଲନ୍ତୁ ଜାଣିବା କମ୍ ବୟସରେ ବିବାହ କରିଲେ ଫାଇଦା ଆଉ ନୁକସାନ ବିଷୟରେ। ପ୍ରଥମେ ଆମେ ନୁକସାନ ବିଷୟରେ ଜାଣିବା। କମ୍ ବୟସରେ ବିବାହ କରିବା କାରଣରୁ ପୁଅ ଝିଅମାନଙ୍କର ମାନସିକ ଆଉ ଶାରୀରିକ ବିକାଶ ଠିକ୍ ଭାବେ ହୋଇପାରିନଥାଏ। ଯେଉଁ ବୟସ ଶରୀରର ବିକାଶ ପାଇଁ ହୋଇଥାଏ ସେ ବୟସରେ ଘର ପରିବାରର ଦାୟିତ୍ୱ ପଡ଼ିବା ଉପରେ ଶରୀରର ବିକାଶ ଠିକ୍ ଭାବେ ହୋଇପାରେ ନାହିଁ ଏବଂ ଝିଅମାନଙ୍କର କ୍ୟାରିୟର ଖରାପ ହେବା ସହ ଇଚ୍ଛାଶକ୍ତି ମଧ୍ୟ ମରିଯାଏ। ପୁଅମାନେ ରୋଜଗାର କରିବା ପାଇଁ ସକ୍ଷମ ହୋଇନଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ନିଜର ଖର୍ଚ୍ଚ ଉଠାଇବାରେ ବହୁତ ମାନସିକ ଆଉ ଶାରୀରିକ କଷ୍ଟର ସାମ୍ନା କରିବାକୁ ପଡ଼େ। ଏବେ ଆମେ ଫାଇଦା ବିଷୟରେ ଜାଣିବା। କମ୍ ବୟସରେ ବିବାହ କରିବା କାରଣରୁ ଦୁହେଁ ଦୁହିଁଙ୍କୁ ଠିକ୍ ଭାବେ ବୁଝିପାରନ୍ତି। ଦୁହେଁ ଦୁହିଁଙ୍କ ଆଖି ସାମ୍ନାରେ ବଡ଼ ହେବା ଦ୍ୱାରା ବାହାରେ ପ୍ରେମ କରିନଥାନ୍ତି, କାରଣ ଦୁହେଁ ଦୁହିଁଙ୍କର ପ୍ରଥମ ପ୍ରେମ ହୋଇଥାନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇ ନିଜର ପ୍ରେମକୁ ପାଇଯାଇଥାନ୍ତି ଏବଂ ପ୍ରେମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୀମିତ ହୋଇ ରହେ। କଲେଜ ଯିବା ଝିଅମାନେ ନିଶ୍ଚିନ୍ତ ଅନ୍ୟ ପୁଅମାନଙ୍କ ଉପରେ ଆକର୍ଷିତ ହୋଇଥାନ୍ତି, କିନ୍ତୁ ବିବାହିତା ଝିଅମାନେ କଲେଜ ଗଲେ ଏତେ ଜଲ୍ଦି ପ୍ରେମ ଚକରରେ ପଡ଼ିନଥାନ୍ତି। ପ୍ରେମରେ ପଡ଼ିବା ଆଗରୁ ଶହେ ଥର ଭାବିଥାନ୍ତି ଏବଂ ସେମାନଙ୍କୁ ଡର ମଧ୍ୟ ଲାଗିଥାଏ। ଯେବେ ସବୁ ଇଚ୍ଛା ଘରେ ପୂରଣ ହୋଇଯାଏ ତେବେ ଜଲ୍ଦି କେହି ବାହାରେ ମୁହଁ ମାରନ୍ତି ନାହିଁ। କମ୍ ବୟସରେ ବିବାହ କରିବା କାରଣରୁ ପୁଅ ଝିଅମାନଙ୍କର ସବୁ ଇଚ୍ଛା ଘରେ ପୂରଣ ହୋଇଥାଏ ଏବଂ ନିଜର ପ୍ରେମକୁ ମଧ୍ୟ ପାଇଯାଇଥାନ୍ତି। ଆପଣମାନେ ଏହି କଥା ଶୁଣିଥିବେ କି ଯଦି ଆପଣଙ୍କ ପେଟ ଭରିକି ଅଛି ତେବେ ଜଲ୍ଦି ଅନ୍ୟର ଥାଳି ଉପରକୁ ମନ ଆସିନଥାଏ, କିନ୍ତୁ ଯେବେ ପେଟ ଖାଲି ହୋଇଥାଏ ତେବେ ଯେମିତି ଯାହା ବି ମିଳୁ ଶୁଖିଲା ହେଉ ମଧ୍ୟ ଖାଇବାକୁ ମନ କରେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର୍, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।